ଅନୁଗୁଳ ବନଖଣ୍ଡରେ ଜଙ୍ଗଲ ବିଭାଗର ଜଙ୍ଗଲିରାଜ କାମ୍ପା ଯୋଜନାରେ ହରିଲୁଟ ବାଉଁଶ ପୂଜା ସୃଷ୍ଟି ଆଳରେ ହୋଇଛି ଅନିୟମିତତା। ଏଭଳି କିଛି ଅଭିଯୋଗ ହେବା ପରେ ଅନୁଗୁଳ ଓ ସାତକୋଶିଆ ବନଖଣ୍ଡର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଭିଜିଲାନ୍ସ ଟିମ୍ କରିଛି ତଦନ୍ତ। ପ୍ରଥମ ଦିନରେ ନୂଆଖେତା ଓ ଦ୍ୱିତୀୟ ଦିନରେ ବଲଙ୍ଗ କମ୍ପାର୍ଟମେଣ୍ଟ 7 ଓ 13ରେ ତଦନ୍ତ କରିଥିଲା ଭିଜିଲାନ୍ସ ଟିମ୍। ସେହିପରି ଅନୁରୂପ ଭାବେ ନୂଆଖେତା ଅଞ୍ଚଳରେ ତଦନ୍ତ କରିଛି ଟିମ୍। ଘଞ୍ଚ ଜଙ୍ଗଲ ଓ ପାହାଡ଼ ଉପରେ ବାଉଁଶବୁଦା ସୃଷ୍ଟି କରାଯାଇଥିବା କୁହାଯାଉଥିବା ବେଳେ ପ୍ରାୟ 50,000 ବାଉଁଶବୁଦା ପାଇଁ ସରକାରୀ ଟଙ୍କା ଖର୍ଚ୍ଚ ହୋଇଛି, ଯାହାର ତଦନ୍ତ କରିଛି ଟିମ୍। ଗ୍ରାମ ଯାଇଥିଲୁ ଦେଖିବା ପାଇଁ ବୁଦାର କାମ ହେଇଛି କି ନାହିଁ। ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିଲୁ ଏ ଜଙ୍ଗଲ ବାଉଁଶ ରିଜେନେରେସନ କାମ ଦେଖିବା ପାଇଁ। ଏଇଟା ଡାଇରେକ୍ଟର ଭିଜିଲାନ୍ସଙ୍କର ତତ୍ତ୍ୱାବଧାନ ଥିଲା। ଆପଣ କେଉଁ ଡିପାର୍ଟମେଣ୍ଟ ଆସିଛୁ? ଭିଜିଲାନ୍ସରୁ ଆସିଛୁ, କଟକ। କଟକ ଭିଜିଲାନ୍ସରୁ ଆସିଛୁ। ଆମେ ଯାଇଥିଲୁ କମ୍ପାର୍ଟମେଣ୍ଟ ନମ୍ବର 7, ଜଷ୍ଟ ଦେଖିକି ଆସିଛୁ ତାର ଯାହା ଇଏ ଅନୁସାରେ ଆସିବ। 2017-18 ଆର୍ଥିକ ବର୍ଷରେ ସରକାର ଅନୁଗୁଳ ବନଖଣ୍ଡ ଅର୍ଥ ଯୋଗାଇ ଦେଇଥିଲେ। ଉଦ୍ଦେଶ୍ୟ ଥିଲା ବାଉଁଶ ବୁଦା ସୃଷ୍ଟି କରିବା ଓ ପ୍ରକଳ୍ପର ନାମକରଣ ଥିଲା ବାଉଁଶ ପୁନର୍ଜନନ। ବିଶେଷ ଭାବେ ବାଉଁଶ ବୁଦା ସୃଷ୍ଟି ସହ ବୁଦା ମୂଳରେ ମାଟି ଦେବା, ଅର୍ଦ୍ଧଚନ୍ଦ୍ର ଗାତ ଖୋଲିବା ଓ ପଥର ପ୍ୟାକିଂ କାମ କରିବା ପାଇଁ ଏହି ଯୋଜନା ପ୍ରଣୟନ ହୋଇଥିଲା। ତେବେ ଏହି ସମସ୍ତ ପ୍ରକ୍ରିୟାରେ ବନ କର୍ମଚାରୀଙ୍କ ପକ୍ଷରୁ ଆର୍ଥିକ ଅନିୟମିତତା କରାଯାଇଥିବା ଓ ଯୋଜନା ବାଟବଣା ହୋଇଥିବା ଅଭିଯୋଗ ହୋଇଛି। ଅନୁଗୁଳ ପୁରୁଣାଗଡ଼ ଅଞ୍ଚଳର ପ୍ରଦୀପ ସାହୁ ନାମକ ଜଣେ ବ୍ୟକ୍ତି ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ। 9/5/2018 ମସିହାରେ ମୁଁ ଆଜ୍ଞା ଅନୁଗୁଳ ଜିଲ୍ଲାରେ ବହୁତ ଦୁର୍ନୀତି ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟରେ। ମୁଁ ସବୁ ଦୁର୍ନୀତିରେ ଆକ୍ଟାରେ ମାଗେ, ସେମାନେ ମୋତେ ଆକ୍ଟାରେ ଦେବା ବଦଳରେ ଗୋଟେ ଦେଇଥିଲେ ତଥ୍ୟ କନ୍ତଳା ରେଞ୍ଜର ଦେଖିଲେ ଯେ ଗୋଟେ ଅଙ୍ଗନବାଡ଼ି ଦିଦିନା ଲକ୍ଷ ଟଙ୍କା ବିଲ୍ ହେଇଛି, ତା ସ୍ୱାମୀ ବି ନାଁରେ ବି ବିଲ୍ ହେଇଛି। ସେ ଗାଁକୁ ଯେତେବେଳେ ମୁଁ ପଶିକି ଯାଇକି ଦେଖିଲି, ତାପରେ ଏଇ ଅଭିଯୋଗଟା କଲି ମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟ ଶାସନ ସଚିବ, ଏ ଯୋଉ ମୁଖ୍ୟ ଶାସନ ସଚିବ ଆଉ ଯୋଉ ଇଏ ଯୋଉ ଥିଲେ ସୁରେଶ ମହାପାତ୍ର ଯୋଉ ଜଙ୍ଗଲ ସଚିବ ଥିଲେ ତାଙ୍କୁ କଲି, ଇଏ କିଛି ବୁଝିଲେନି ମୋ କେସ୍। ଡିପାର୍ଟମେଣ୍ଟ ଫୋର୍ରେ ଆଜ୍ଞା ଗଲେ କେସ୍ଟା ଚାପିଦେଲେ, ମୁଁ ତାପରେ ଆଜ୍ଞା ଲୋକାତୁ ଗଲି। 9/5/2018 ଦିନ ମୁଁ ଯାଇକି ଡିଓ ପକେଇଛି ଏଇଟା ଜଣେଇବା ପାଇଁ, ମୋତେ ଆଜ୍ଞା ପିଟିକି ଢୁକେଇ ଦେଲେ ଏସ୍ ଏଫ୍ ବାସୁଦେବ ନାୟକ। ଏହା ବାଉଁଶ ଗଛ ଜଙ୍ଗଲ ଡିପାର୍ଟମେଣ୍ଟ ପଇସା ଦେଇଥିଲେ ଲଗେଇବ ବୋଲି ବି ଆମେ ଜାଣିଛୁ ସବୁ କରୁଛି, କିନ୍ତୁ ବାଉଁଶ ଲାଗିନି, ବାଉଁଶ ଗଛ ଆଜ୍ଞା ନାହିଁ ନା, ଏରା ସବୁ ସେ ଫରେଷ୍ଟ ବାଲା ଆଣିକିରି ଲଗେଇଥିଲେ। ସେତେବେଳେ ବି ଆମ ଗାଁ ତରଫରୁ ବି ଲୋକେ ପାଟୁଣ୍ଡ କରିଥିଲେ ଯେ ଏରା ଗଛ ଲଗାଉନାହାନ୍ତି କିଛି ନାହିଁ, ଖାଲି ଗଛ ମୂଳେ ମୂଳେ ପକେଇ ଦେଉଛି, ଗୋଛା ମୂଳରେ ପକେଇ ଦେଉଛି, ଗଛ ଠିକ୍ସେ ଲାଗୁନି ବୋଲି ପାଟୁଣ୍ଡ ହେଇଥିଲା ବି। ବନ ବିଭାଗରେ ଦୁର୍ନୀତି ଯଦିଓ କାହାରିକୁ ଅଛପା ହୋଇନଥିବା ବେଳେ ଅନୁଗୁଳରେ ଯାହା ଘଟିଛି ତାହା ସାଂଘାତିକ। ସେପଟେ ଏହି ଯୋଜନା କ୍ରମରେ ଅର୍ଥ ନେଣଦେଣରେ ଜଣେ ଅଙ୍ଗନବାଡ଼ି ଦିଦିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅର୍ଥ ନେଣଦେଣ ହେବା ଆଶ୍ଚର୍ଯ୍ୟଚକିତ କରିଛି। ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।